आज आम जो प्लानिंग करूँ काली प्लानिंग काली केत जीवु कौ टाइम जीवु काली आम 8 दिन 8 बाहर खराब कमेंट देवेनी बो को ये मो समुद्री देख समुद्री बहुत भल मुझे बहुत भल ये समुद्री घर पाख से मत देखनी जमा बो आस आस तुम टे आस कौटी सुविधा मिल कोबी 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 आ 2 दिन पर रेट बढ़ियो बोली मते लोक कहिसंती मो घर को आई आसते आम घर नहीं जी नहीं पेस्ट कर रखिए कारण काली तो टाइम हेनी पेस्ट करने कि आम आज ये सब प्रिपरेशन करके रखीदेबू बिल्डिंग है क्या ये रास्ता मार्केट गाड़ी चल पारे हल्का सा नहीं जाऊँ तमें पड़ी किसी नहीं मोबाइल हेलो गाइस काली पिकनिक करू आने जाऊँ काली ग्रोसरी सब किना किए चलाऊ देख चलाऊ मिक्की मिक्की मेन रास्ता को आइलु मत पकई दबलो तो मत पकई दबलो पहुंची गलु परिया मार्केट रे देख ओलकोबी गोटा को 25 टंका हो जाइछि 10 टंका जगह 25 टंका हो गलानी भाई दाम दिन दिन बढ़ी जाउछि कौन करिया ए देखन आपण भी देखि नथि येलो कोबी के देखा येलो कोबी मु प्रथम थर देखुछि येलो कोबी आपण माने भी देखंतु एक्चुअली सब हल्दी रे बुड़े के आंछ हल्दी पानी रे एमिति मिले ना कोठी
ଆପଣ ଦେଖିଥିବେ ନା, ଦେଖୁନାହାନ୍ତି, ଦେଖନ୍ତୁ ଆପଣ ଧଳା କୋବି ଦେଖିଥିବେ, ହଳଦିଆ କୋବି କେବେ ଦେଖିନଥିବେ। ଦେଖନ୍ତୁ ହଳଦୀ କୋବି। ଏଟା ହେଉଛି ବାଇପାସ୍ ରୋଡ୍, ଜଷ୍ଟ ବାଇପାସ୍ ରୋଡ୍ ହିଁ ପଡ଼େ। ନବ ଆଜ୍ଞା ମାନେ ଦେଖନ୍ତୁ ଏଇଟା ହଉଛି ହଳଦିଆ କୋବି ମାନେ ୟେଲୋ କଉଲି ଫ୍ଲାୱାର। ହଳଦୀ ପାଣିରେ ବୁଡେଇକି ଆଣିକି ଆପଣ ଚାହିଁଲେ ବି ବୁଡେଇକି ଖାଇପାରିବେ, କିଛି କଥା ନାହିଁ। ସେ ହଳଦୀରେ ଏଠି ଧଳାଟାକୁ ନେଇକି ହଳଦୀରେ ବୁଡଉଛନ୍ତି, ତ ଆପଣ ଏଇଟା ଡାଇରେକ୍ଟ ନେଇକି ମାନେ ଫ୍ରାଏ କରିବେ, କିଛି ଅସୁବିଧା ନାହିଁ। ସୁନ୍ଦର ଦେଖାଯାଉଛି। ଆରେ ହଳଦୀ ପକେଇବେନି, ତରକାରୀ ଡାଇରେକ୍ଟ କରିବ। ହଳଦୀ ଆପଣ ବଞ୍ଚିଯିବ। ଭାଇ ଆମ ସମସ୍ତେ ଆମକୁ ବନେଇଛନ୍ତି ଭଲ ଭଲ ହେଇକି। ଭାଇ ଦେଖନ୍ତୁ କୋବି ଗୋଟା 20 ଟଙ୍କା କହୁଛନ୍ତି, ଯୋଉଠିକି 5 ଟଙ୍କା ଥିଲା। ଯୋଉଠି 5 ଟଙ୍କା ଥିଲା ସେ 5 ଟଙ୍କା ବଦଳରେ ଏଇଟା 20 ଟଙ୍କା। ଆମେ କଣ ଫିଷ୍ଟ କରିବୁ କୁହନ୍ତୁ ଭାଇ? ରେଟ୍ ବଢିଛି କୋଉଦିନ ପାଇଁ? ପୁରା ମିଛ ମିଛ ମିଛ। ପରଦିନ ଏଇଟା ବଡ ମୁଁ ବି ଫେମସ୍ ହେଇଗଲି ଚକରେ ଚକରେ ଆଉ ଟମାଟର କିଲୋ, କ୍ୟାପ୍ସିକମ୍ କିଛି 40 ଟଙ୍କା ଥିଲା ନା କ୍ୟାପ୍ସିକମ୍। ଗୋଟେ କେଜି 50 ଭାଇ ଭାଇ ଦେଖନ୍ତୁ ସେ ସତ କରୁଛନ୍ତି, ମିଛ କରୁଛନ୍ତି। ୟୁଟ୍ୟୁବରେ ଭାଇ ଅଛନ୍ତି, ଭଉଣୀ ଭାଇ ବୁଢୀ ମା ଜେଜେ ବାପା ସବୁ ଖାଲି ଭାଇ ଭାଇ ହଉଥିବେ। ଭାଇ ମାନଙ୍କୁ ନେଇକି କହୁଛି ନା, ମାନେ ଏଇଠି ଯେହେତୁ ଭାଇ ଅଛନ୍ତି ନା, ସେ ଭାଇ ମାନଙ୍କୁ ନେଇକି କହିଲି କି ଭାଇ ଦେଖନ୍ତୁ ଇଏ ମାନେ କେତେ ରେଟ୍ କରୁଛନ୍ତି, ଆଜି ପୁରା ଆକାଉଣ୍ଟ ଛୁଆ ରେଟ୍ କରୁଛନ୍ତି, ଆମେ କଣ ଭୋଜି କରିବୁ। ଛାଡ ଆଉ କଣ କରିବା କହ। ଆଉ ଧଣିଆ ପତ୍ର କିଲୋ କିଲୋ ପତର ଯୋଉଟା କି ବାଡ଼ିରେ ଲଗେଇଲେ ମେଞ୍ଚେ ହବ, କିନ୍ତୁ ଆମେ ଲଗଉନାହାନ୍ତି। ଦେଖିଲେ ଆମେ କରୁନାହାନ୍ତି, ସେଥିପାଇଁ କି ଆମେ ଆଜି ଏଇଠି ଆଜି ପହଞ୍ଚୁ ଘରେ ବସି ଖାଇବା। ମୁଁ ଆଇଛି ଗାଡି ଚଲେଇବା ଲୋକ କଣ କରିବି ଆଉ? ମୁଁ କିଛି କରୁନି, ତମକୁ ଯୋଉ ଦୁନିଆ ଆଗରେ ଫେମସ କରୁଛି। ଇଏ ମୋ ପରମ ଶତ୍ରୁ, ଇଏ ଲୋକଠୁ ବିଦାୟ ନେଇଯିବା ଆମେ, ଜମା ବି ଭଲ ନୁହେଁ। ବଡ ବଡ ଦେଉ ନା ଛୋଟ ଛୋଟ ଦେଉ? ସାଲାଡ କରିବା ପାଇଁ ବଢିଆ ଲାଗିବ। ଅଧିକ ଦେବେ ଟମାଟୋ ଦେଖିକି ନିଜେ ତ ନିଜେ ନିଜେ ବାନ୍ଧିଛନ୍ତି, ତାଙ୍କ ଆଖି ଖରାପ। ପୁରା ପରଫେକ୍ଟ ଅଛି, ଆଖି ପୁରା ପରଫେକ୍ଟ ଅଛି। ସେ ଠିକ୍ ଦେଖିପାରୁ ନା ନାଇଁ? ଦେଖିପାରୁ ଯେତେବେଳେ ପୁରା ପଚା ମଚା ପୁରେଇଛନ୍ତି, କଣ ନା ମୁଁ ପରିବା ନଉଛି। ପରିବା ନଉଛି ବସିକି ରେକର୍ଡିଂ କରିକି ଗୋଟେ ଗୋଟେ କଥା କହୁଛି। ସବୁ କାମ ମୋର କିଛି କରୁନି। ତୁ ଏଡିଟ କରିଦବୁ, ମୁଁ ଆଗ କାଟିକି ଗୋଟେ ଦେବି, ରଖିବି। ଯିଏ ମୋ ଲାଙ୍ଗୁଡା ଧରୁଛି ତାକୁ କିଏ ରଖିବ? ବହୁତ ଭଲ ପାଇବ। ମୋ ମୁହଁ ଦେଖାଉନି। ଦେଖିଲ ଏପଟେ କହୁଛନ୍ତି ମୋ ମୁହଁ ଦେଖାଯାଉନି, ଉପରେ ଟିକେ କ୍ୟାମେରା ଉଠା। ସେପଟେ ମୋ ଗୋଡ ଖାଲି ମୋର ମାନେ ମୋରି ଖାଲି ତା ରେକର୍ଡିଂ ପାଉନି। କାକୁଡି ଭଲ ପାଉନି, ଭଲ ପାଉନାହାନ୍ତି ସେ କାକୁଡିକୁ, ଆଉ କଣ କରିବେ? ଭଲ ଭାଇ ଏଇଟା ପିତା ଲାଗିବ ତ,
ଖାଇଲା ଦିଟା ଖାଇଲି ଇଚ୍ଛା ଯଦି ଆମର ଧୋଇକି ଦିଅ ମୋତେ ଖାଏ ଗୋଟେ ଧୋଇକି ଦିଅ ଗୋଟେ ଏଇଭଳିଆ ନା ଭଲ ହଉଛି ଗୋଟେ ପିଲା ମତେ ଫଟେଇ ଫଟେଇ ମାରି ସାରିଲେଣି ମୋ ଛୁଆ ସେଠି କଣ ଇଏ ପରିବା ବିଲକୁଲ କିଣୁନାହାନ୍ତି ଏବେ ଫାଷ୍ଟ ଟାଇମ୍ ଗୋଟେ ଆଜି ଆସୁଛନ୍ତି ମେନ୍ ରୋଡରେ ସେଇଠି ମାନେ ଭାଇ କଷ୍ଟ ହେଉଛି ପରିବା କିଣିବା ପାଇଁ ଭାରି କଷ୍ଟ ସବୁ କରି ସେଫାଳି ବଡ଼ ଏଇନା କାଟି ପୁଣି ଦେଖନ୍ତୁ ସମସ୍ତେ ଏଇ ମିକି ଖଟଉଛି ଏ ମୋର କାମ କରିବା ଟାଇମରେ ଭିଡ଼ିଓ କରିପାରିଲେନି କିନ୍ତୁ ସବୁ ଯାକ ମୋର ଯେତେବେଳେ କରିସାରିଲେ ସେତେବେଳେ ତାଙ୍କ ଭିଡ଼ିଓଟାକୁ କରୁଛି କିଛି କିଛି ମିଛ କଥା କହୁ ସବୁ ଯାକ ମତେ ଭାଇ ସବୁ ଦେଖ ଜାଗାରେ ଖଟେଇଲା ଏଇ ଦେଖ ମୁଁ ଓଦା ହେଇଛି ମୁଁ ଏଇନା ନେଇକି ସଫା ଗଲା ଓଦା ଠେଇ କଣ ହଉଛି ମୁଁ ସବୁ ଜାଗାରେ କାଲି ତମ ଆଜି ଅଦା ହବ ହବ ଗୋଟେ ଯିବ ଛଡ଼େଇ ଖାଅ ଅଧା ଅଳ୍ପ ରଖିଦେବା ଦୟା ହଉନି ଅଧିକ ହେଇଗଲା ବୋଧେ ଭାଇ ଦେଖନ୍ତୁ ମତେ ଷ୍ଟାଣ୍ଡ ବାଇ ରଖିଛନ୍ତି ଖାଲି କ୍ୟାମେରା ଧରିବା ପାଇଁ ସେ ନିଜେ ମୁଁ ହେଲି କ୍ୟାମେରାମ୍ୟାନ ସିଏ ଆକ୍ଚୁଆଲି ମୁଁ କାମଟା କରୁଛି ଯୋଉ ଜାଗାରେ କାମଟା କରୁଛି ସେ ସମ୍ପୂର୍ଣ୍ଣ ମିଛ ସମ୍ପୂର୍ଣ୍ଣ ମିଛ ଏଇ ଦେଖ ଭାଇ ଗ୍ରାଇଣ୍ଡିଂ କରୁଥିଲି ଦେଖେଇଥିଲି ମୁଁ ଗ୍ରାଇଣ୍ଡିଂ କରୁଥିଲି ସିଏ କିନ୍ତୁ ବସିଥିଲେ ଚୁପଚାପ ସତ ତାକୁ ଆକ୍ଚୁଆଲି ଭାଇ ନେଇଛନ୍ତି ଟଙ୍କା 500 ଆଉ କରିବେନି କିଏ କହିବ ଟଙ୍କା 500 ଦେଇକି ଖରିଦାର କରୁଛି କାମ କରିବ ଲୋକ ଖାଟରେ ବସିବେ ଭାଇ ଶୁଣନ୍ତୁ ଆମେ 500 ଦେଇକି ଖଟିଛୁ ଖାଲି ଭାଇ ଭଉଣୀ ନାହିଁ ଖାଲି ଭାଇ ଭଉଣୀ ମାନେ ମୋ ସପୋର୍ଟରେ ହେଲା ଭାଇ ମାନେ ତାକୁ ସପୋର୍ଟ କର ମୋର କି ଯାଏ ଆସେ ନା ଭଉଣୀ ମାନେ ଆପଣ ଜଜ୍ କରିବେ ନା 500 ଟଙ୍କାଟା ମୁଁ ଦେଇଛି ଭୋଜିରେ ମିଶିକି ଖାଇବା ପାଇଁ ଇଏ 500 ନେଇଛନ୍ତି ଖାଲି କାମ କରିବା ପାଇଁ ତ କାମଟା ତାଙ୍କ ସିଏ କରିବେ ନା ଡ୍ୟୁଟିରେ ତାଙ୍କର ତ ଆମର କ'ଣ ଅଛି କିଛି କହିବା ଇଏ ଆମର ଆମେ ହଉଛୁ ଏଣ୍ଟରଟେନର ଇଏ ହଉଛନ୍ତି ଅଡିଏନ୍ସ ମ୍ୟାଡାମ ନାଡା କହୁନାହାନ୍ତି ଏ ମ୍ୟାଡାମ ନାଡା ଆପଣ ମୁଁ ତ ସେପାଳି ବଡ ପ୍ରିୟଙ୍କା ପରିଜା ଇଏ ମ୍ୟାଡାମ ଆମ ମ୍ୟାନେଜର ହଉଛନ୍ତି ମିକି ମାଉସ ମାଉସରେ ଗଣିତ କରିଦେଲେ ଲାଷ୍ଟକୁ ମାଉସରେ ମାନେ ମୂଷା ଭଳିଆ କାମ ଆଉ ମୂଷା କାମ କଣ ସେଇ କାମ ତାକୁ ଟିକେ
ସମସ୍ତେ ଭଲ ଆର୍ଟ କରନ୍ତି ଧନ୍ୟବାଦ। କିନ୍ତୁ ଇଏ ବହୁତ ଭଲ ଆର୍ଟିଷ୍ଟ ସତ କଥା ବହୁତ ଭଲ ଆର୍ଟ କରନ୍ତି ତାଙ୍କର ସେଫାଳି ଗୋଳରେ ଯଦି ଆପଣ ଚାହୁଁଛନ୍ତି ଯଦି ଅର୍ଡର ୱାର୍କ ଦବାକୁ ଚାହୁଁଛନ୍ତି ଦେଇପାରିବେ। ନିଶ୍ଚୟ ତ ଆପଣଙ୍କର ତୁମର ଗୋଟେ କାମ କରିବ ତମେ ଦେଇଦେବ ତାଙ୍କର ଫଟୋଟା ସେ ଦେଖିବେ କି ଆକ୍ଚୁଆଲି ତମେ ଭଲ କେମିତି ବନଉଛ କଣ ଦେଖିବ ଦେଖିବ ସବୁ। ତମେ ଦେଖିଦେବ ଟିକେ ଏଇଟା ଦେଇଦେବ ଏଇଟା ମା ଏଇ ଦେଖନ୍ତୁ ସେ ବହୁତ ସୁନ୍ଦର ବନାନ୍ତି ଦେଖିଲେ ତ ବଡ଼ ବଡ଼ ଏଇଟା ଦେଖାଯାଉନି फैशन के पीछे ଦେଖନ୍ତୁ भागते जब ଦେଖିଲେ ଏସବୁ ସେ ନିଜେ ବନେଇଛନ୍ତି तब जाकर एहसास होता है कि गलत फैसला ले लिया। ये लोग जो अपने पैशन को छोड़ करके दूसरी नौकरियों में लगे ଏ ମତେ ଉଠେଇଲା वो अपने पैशन से प्यार नहीं करते बल्कि इसलिए क्योंकि ବହୁତ କିଛି ତାଙ୍କର ଟ୍ୟାଲେଣ୍ଟ ଅଛି ଯୋଉଟା କି ଲୁଚି ରହିଛି କିଛି କରିପାରୁନି। पैशन के पीछे भागते ଦେଖିଲେ ବହୁତ ସୁନ୍ଦର ବୁଝୁଛନ୍ତି ନା ଆର୍ଟ ଶିଖଉନ ଛୁଆ ଆସୁନାହାନ୍ତି ବା ମତେ କେହି ଚିହ୍ନିଲେ ସିନା ମୁଁ ସିନା ମାନେ ଜାଣିଲେ ମୁଁ ତ ଚାହୁଁଛି ଆର୍ଟ ଶିଖିବା ପାଇଁ ମୁଁ ଚାହୁଁଛି ମାନେ କରିବି ବୋଲି ମାନେ ଆମ ଛୁଆ ଶିଖନ୍ତେ ନା ନା କରି ଛୁଆ ମାନେ ମୁଁ କଣ ସ୍କୁଲ ଖୋଲିବେ କି ମାନେ ମୁଁ ମାନେ ଯୋଉ ଟ୍ୟୁସନ ସବୁ ସେଇଟା ଚାହୁଁଛି ଆମେ ସବୁ କିଚେନରେ ଗପୁଛୁ କାରଣ କିଚେନରେ କିଛି କାମ ଥିଲା ସରିଗଲା ତ ସେଥିପାଇଁ ରେଷ୍ଟ କେବେଠୁ ମୁଁ ଠିଆ planning ହେଇଛୁ କରୁଛି କିନ୍ତୁ ମତେ ମୁଁ ସିନା ମତେ ରାତିରେ ଏଥିପାଇଁ କିଛି କାମ ସାରିଛୁ କାରଣ କାଲି ସେଠି ଗ୍ରାଇଣ୍ଡିଂ କରିବା ପାଇଁ କିଛି ସୁବିଧା ନାହିଁ ଯାହାଫଳରେ ଆମେ ଘରେ ସବୁ କରିଦେଉଛୁ କରିବି ଏଇଆ ସବୁ ପ୍ଲାନିଂ କରିଛି ଆଉ କାଲି ସେଠି ଯାଇକି ଡାଇରେକ୍ଟଲି ରୋଷେଇ କରିବାକୁ ସୁବିଧା ଛୁଆଗୁଡାକ ହବ ଗୋଟେ ଦେଖିଛି ଏପଟେ ମୁଁ ଏପଟେ ସିଫ୍ଟ କରି ଯାଇ ଦେଖିଏ ସେପଟେ ଅଛି ମୁଁ ଏଇନା ତୁ ରେକର୍ଡିଂ କରିବୁ